Hi everyone, welcome to EG Competitive Classes. So in this particular lecture we will discuss environment current affair, right? That is your vision IS magazine November month. So already ame yaro polity and governance section ro jodi dekhiba to yaro hoche tinta part cover up koreichu sei bhale amar economics bahut bahut important jinsa bhi sab asiche. Okay, to sethi modhe tinta part cover up koraichi ebong IR ro bhi modhe international relation ro je guda ki important hei parbo prelim prospect of bureau ro to se sab modhe discuss kara jaichi and ye hoche roibo hoche environmental part specially, right? To ye bhi both hoche mains and hoche prelim pai useful रही हो, right? So without wasting time, let's start. इतने उच्च देखो कौन न्यूज़ रह चाहिए ना वन रह तुम जो न्यूज़ रह चाहिए डेटे जो चाहिए एयर पोल्यूशन, okay? बाइक प्रदूषण जेटा की तुम्हारे इन हो चाहिए रुबान इंडिया, okay? तो एयर पोल्यूशन इन अर्बन इंडिया या पर आसी छे तो न्यूज रे कोन थला जिनसडा ना रिसेंटली जदी देखिवा हां दिल्ली को हो किंबा मुंबई कलकत्ता तो ए सब जगह रे जदी देखिवो ए सब हमर सिटी गुडा मेनली जदी देखिवा ये सब होचे वर्ल्ड रो होचे जे माने 10 मोस्ट जे पोल्यूटेड सिटी भितरे ए सब आसु जंती बुझी होचे तो कहर ए अनुसार ना दट जे होचे स्विच जे एयर क्वालिटी टेक्नोलॉजी कंपनी जे आईक्यू एयर रो जे ए स्टैंडर्ड रे रे तो वर्ल्ड रो 10 जे मोस्ट पोल्यूटेड सिटी अंडर रे सब जिनसो आसी होचंती दिल्ली मुंबई एंड कलकत्ता तो तार रिलेटेड होचे. ओके, तो ये तो पचारीबो नि किंतु जिनसो होचे पचारीबो जे इठे कोजेस ऑफ एयर पोल्यूशन को गुडा मेनली तो बेसिक जे माने शंकर आईएस मटेरियल पड़ी थे वो तो से सब रे भी सब जिनस अच्छी. ओके, तो देखो तो को कॉज पे एक्चुअली हो छि एयर पोल्यूशन ना सिंपली हो छि इट दिया जाय छि देखो बर्निंग ऑफ फॉसिल फ्यूल, राइट? तो डेफिनेटली देखिबा हमर जो छि मोस्ट एयर पोल्यूट माने पोल्यूशन ऑकर्स ड्यू टू द इनकंप्लीट बर्निंग ऑफ फॉसिल फ्यूल, राइट? त माने हो छि कोन तो जानि थौ समस्त जे इनकंप्लीट जते बेले भी जे जिनसोटा हो छि कंबिशन हेई परे नि. ओके, तो से समय रे भी एटा तुमर हेइता विभिन्न एयर पोल्यूटेंट कोइले को गुडा एयर पोल्यूटेंट जदि हमें देखिबा आइदर हमर सल्फर डाइऑक्साइड साइट कथा को हो किंबा नाइट्रोजन नाइट्रस तुमर जे गुडा डाइऑक्साइड गुडा को हो किंबा होची जे देखिबा कार्बन मोनोऑक्साइड को हो किंबा तुमे देखिबो ओजोन डा भी उठे आसी जीवो क्लियर को सीएफसी टा जे क्लोरोफ्लोरोकार्बन को हो किंबा हाइड्रोकार्बन को हो. ओके, ए सब मर्क्यूरी लेड विभिन्न प्रकार तुमे जदि देखिबा हमर होचे एयर पोल्यूटेंट गुडा रहीची तो से सब मध्ये इंपोर्टेंट. तो इनकंप्लीट जते बेला आइदर दे जार इंक्लूड होची कोल हला किंबा ऑयल किंबा गैसोलीन. ओके, तो आमे जो प्रोड्यूस एनर्जी प्रोड्यूस करबा पई यूज करूछ तो इनकंप्लीट जे जिनसडा हबो तो सेठी भी मध्ये एयर पोल्यूशन रहीताय. देन जदि देखिबा आमे पीएम जे पार्टिकुलेट जे मैटर उपर भी आलोचना करिछ पूर्व. ओके, 2.5 टा हो किंबा 10 टा हो पीएम रो तो दैट इज होची ये गुडा भी जदि देखिबो इंडस्ट्रियल एमिशन रे जाय, राइट? तो NO2 SO2 एंड कार्बन जे जदि मेनली देखिबा जदि हमर मोनोऑक्साइड टा तो ये कार्बन मोनोऑक्साइड टा को जागर समस्त जानि छ जे व्हीकल व्हीकल गुडा एमिशन रो हिताय. ठीक अछि, तो मेनली होची ये होची जदि हमर हेल्थ उपर मु जदि कहबी कोन अफेक्ट करिथाय कार्बन मोनोऑक्साइड टा ना ए जे हमर ब्रेथ करबा पई जदि हमें देखिबा बहुत डिफिकल्ट हिताय ई जिनसडा बुझि होची. आउ रिता छोडा ए हेडेक हिथबो माइंड रे देखितबो. ओके, तो ये हेडेक प्रॉब्लम भी मध्ये या द्वारा हेई थाई किंबा भरी विभिन्न प्रकार आमो जदे अनकॉन्शियसनेस डेट गुदा जो देखो तो कार्बन मोनोऑक्साइड तो ये होची इंडस्ट्रियल एमिशन रो भी ए सब जिंस हेई थाई. तो दैट इज होची की पोल्यूटेंट दैट आर होची एमिटेड फ्रॉम इंडस्ट्री तो ता माने को या कथा ए सब जिंस इंडस्ट्री रो बाहर होची. देन आउ कोन कोन द्वारा हेई थाई कारण कोन कोन रोची ना ओपन बर्निंग अप होची गार्बेज वेस्ट. ओके, गार्बेज बा तुम रोचे वेस्ट गुडा तो ओपन एयर गार्बेज बर्निंग रिलीजेस दैट इज होची ब्लैक कार्बन को हो सूट गुडा को हो किंबा होचे कार्सिनोजेन. ओके, ए सब तो ये डेफिनेटली ये सब जिंस प्रभाव पकोचे एवं कारण भी हेथाय देखिबो जदि तुम रोचे एयर पोल्यूशन पई. ओके, देन होचे कंस्ट्रक्शन एंड होचे डिमोलिशन दैट इज रोचे आमे देखिबा ये भी देखो कोन लिखाई छि ना कंस्ट्रक्शन एंड डिमोलिशन साइट्स आर ए रिच सोर्स ऑफ पार्टिकुलेट जे तुम मैटर एंड अदर एयर पोल्यूटेंट इंक्लूडिंग VOC दैट इज होची वोलेटाइल ऑर्गेनिक कंपाउंड. ओके, तो ये भी मध्ये रहिते कंस्ट्रक्शन साइट गुडा भी जानिथो. आउ इंडोर एयर पोल्यूशन ये भी बहुत इंपोर्टेंट. ठीक अछि, इंडोर एयर पोल्यूशन एटी कोन लिखाई छि यूज ऑफ होची टॉक्सिक्स प्रोडक्ट लाइक होची VOC, राइट? देन होची इनएडिक्वेट होची वेंटिलेशन, देन होचे अनइवन टेम्परेचर एंड ह्यूमिडिटी लेवल ए सब जिनस द्वारा मध्ये तुमर इंडोर एयर पोल्यूशन हेथाय. देन एठे कोन कह जाउचे ना सम एग्रीकल्चर प्रैक्टिसेस लाइक होचे स्टबल बर्निंग. ओके, जो सब हमर क्षेत्र रे सब जाळी दिया जाय जानथो दिल्ली पाखा पाखी एरिया गुडा रे बेसी से गुडा न्यूज रे भी तुमे एवार थे सब जिनस. ठीक ना, ने से माने होचे गोटे क्रॉप सरी थेबो
ୱିଥାଉଟ୍ ମାନେ ମୁଁ ଯଦି କହିବି କ'ଣ ଲେବର କଷ୍ଟକୁ କମାଇବା ପାଇଁ ଆଇଦର ହେଉଛି ସେଇ ଯେଉଁ କ୍ରପ୍ ସେସନ୍ ପରେ ଆଉ ଗୋଟେ ଯେଉଁ ମାନେ କ୍ରପ୍ ସେସନ୍ର ଟାଇମିଂ ଆସିଯାଉଛି ସେଇପାଇଁ ସେମାନେ ଜଲ୍ଦି ବି ମଧ୍ୟ ସେ ଜାଗାରେ ଯେଉଁ ରେସିଡ଼ିଓ ଗୁଡ଼ାକ ସବୁ ଜାଳି ଦିଅନ୍ତି ଠିକ୍ ନା ନାହିଁ ତ ସେଇଟା କୁହାଯାଇଥାଏ ଷ୍ଟବୁଲ୍ ବର୍ନିଂ ତ ଇଏ ହେଉଛି ଥିଲା କଥା ଏଇସବୁ ବିଭିନ୍ନ ପ୍ରକାର ଯୋଗୁଁ ଏଇସବୁ ଯଦି ଦେଖିବ କିମ୍ବା ବିଭିନ୍ନ ପ୍ରକାର ଫର୍ଟିଲାଇଜର୍ ହେଉ ପେଷ୍ଟିସାଇଡ଼୍ ହେଉ ଏଇସବୁ ଜିନିଷ ଏଗ୍ରିକଲଚର୍ରେ ଯଦି ଆମର ହେଉଛି ୟୁଜ୍ କରୁଛନ୍ତି ଯାହାଦ୍ୱାରା ମଧ୍ୟ ଏଇଥିରୁ ମଧ୍ୟ ମେନ୍ଲି ଆହୁରି ଇଏ ବି ତୁମର ଓପିଏସ୍ସିର କ୍ୱେଶ୍ଚନ୍ ପଚାରି ସାରିଛି ଯେଉଁ ଆମୋନିଆଟା ଯେଉଁ କାହାର ଗୋଟେ ମାନେ କେଉଁଠୁ ହେଉଛି ମେନ୍ଲି ଜେନେରେଟ୍ ହୋଇଥାଏ ଠିକ୍ ଅଛି ଇଏ ବି ପଚାରିଛି ଦେନ୍ ଦେଖିବା ଯଦି ଲାଇଫ୍ ଷ୍ଟକ୍ ଫାର୍ମିଂ ଉପରେ ତ ଏଠୁ ବି ଏମିସନ୍ ହେଉଛି କ'ଣ ଜିନିଷଟା ଦେଖି ହେଉଛି ମିଥେନ୍ ଏମିସନ୍ ହେଉଛି ଓକେ ତ ମିଥେନ୍ ଆଉ ହେଉଛି ଆମୋନିଆ ଏହା ଉପରେ ବି କ୍ୱେଶ୍ଚନ୍ ତୁମର ରହିସାରିଛି ଓପିଏସ୍ସିର ଓସିଏସ୍ର ରାଇଟ୍ ଦେନ୍ ଆଉ ଯଦି ଦେଖିବା ଏଠି ହେଉଛି କ'ଣ କୁହାହେଉଛି ନା ଭେରିଏସନ୍ସ ଡ୍ୟୁ ଟୁ ଜିଓଗ୍ରାଫିକ୍ ପ୍ରୋସେସ୍ ଦେଟ୍ ଇଜ୍ ହେଉଛି ହଁ ନେଚୁରାଲ୍ ପ୍ରୋସେସ୍ରେ ବି ମଧ୍ୟ ଜିନିଷଟା ଦେଖିବ ଯଦି ଆମର ଚେଞ୍ଜ ଇନ୍ ୱେଦର ଯେଉଁ ପ୍ରୋସେସେସ୍ ଆଇଦର ହେଉଛି ୱେଦର ପ୍ୟାଟର୍ନ ଗୁଡ଼ାରେ ଯେମିତିକା ଲାଲିନ କଥା ଆମେ ବି ପୂର୍ବରୁ ବୁଝିଛେ ଠିକ୍ ନା ନାହିଁ ତ ଲାଲିନ ଦ୍ୱାରା ବି ମଧ୍ୟ ସବୁ ଜିନିଷ ଇଫେକ୍ଟ ପଡ଼ୁଛି ତ ବିଭିନ୍ନ ପ୍ରକାର ଡଷ୍ଟ ଷ୍ଟର୍ମ ହେଲା କିମ୍ବା ୱାଇଲ୍ଡ ଫାୟାର୍ ମାନେ ବିଭିନ୍ନ ପ୍ରକାର ଏସବୁ ଯଦି ବି ଆମର ଦେଖିବ ଏହାଦ୍ୱାରା ବି ଏୟାର ପଲ୍ୟୁସନ୍ ରହୁଛି ତ ଇଏ ତ ଥିଲା ବେସିକ୍ ଜିନିଷ ଠିକ୍ ଅଛି ତ ଇଏ ଯେ କ'ଣ ପାଇଁ ଯଦି ବି ପଚରାଯିବ ମେନ୍ସରେ ବି କ୍ୱେଶ୍ଚନ୍ ଯେ ଏୟାର ପଲ୍ୟୁସନ୍ କ'ଣ ପାଇଁ କିମ୍ବା ଏସିଆରେ ବି ଏସବୁ ଜିନିଷ ୟୁଜ୍ କରିପାରିବ କିନ୍ତୁ ଏଇଟା ଗୋଟେ ବକ୍ସରେ ଦିଆହେଇଛି ଦେଖିବ ରାଇଟ୍ ସାଇଡ଼୍ରେ ଓକେ ତ ମାଗାଜିନ୍ ସବୁ ଡାଉନଲୋଡ୍ କରିପାରିବ କିଛି ନାହିଁ ଫ୍ରି ଅଫ୍ କଷ୍ଟରେ ଅଛି ୱେବସାଇଟ୍ରେ ଦେନ୍ ଏଇଠି ପଚାରିଛି ସେ ହ୍ୱାଇ ଡେଲି ଏୟାର ଅର୍ସେନ୍ ଡ୍ୟୁରିଂ ୱିଣ୍ଟର ଓକେ ତା ମାନେ କ'ଣ ମାନେ ଶୀତ ଦିନେ ବି କ'ଣ ପାଇଁ ଦିଲ୍ଲୀ ମାନେ ଯେ ୱେୟାର୍ଟା ବହୁତ ଖରାପ ହେଇଯାଇଥାଏ ଠିକ୍ ନା ନାହିଁ ତ ଡେଫିନେଟଲି ସେଇଟା ହେଉଛି କୋଲ୍ଡ ଆଉ ଡେନ୍ସର ୱିଣ୍ଡସ୍ ହେବ ହେଉଛି କ'ଣ ଲୋୟର୍ ସ୍ପିଡ଼୍ ଏଇପାଇଁ ଇଏ ଯଦି ଦେଖିବ ଗୋଟେ ଦେନ୍ ହେଉଛି ଡ୍ରାଇ ଆଣ୍ଡ ଷ୍ଟିଲ୍ ଏୟାର ହଁ ଷ୍ଟିଲ୍ ଏୟାର ଡ୍ୟୁରିଂ ହେଉଛି ୱିଣ୍ଟର ଆଣ୍ଡ ଟେମ୍ପରେଚର ଇନଭେଜନ୍ ୟା ଉପରେ ବି ଆମେ ଡିସ୍କସ୍ କରିଛୁ କେମିତି ଟେମ୍ପରେଚରଟା ଇନଭେଜନ୍ ଉଲ୍ଟା ମାନେ ଏଇ ଯେତେ ଉପରକୁ ଉପରକୁ ଯିବା ଠିକ୍ ଅଛି ଇଏ ଟେମ୍ପରେଚର ଇନଭେଜନ୍ ଯଦି ଦେଖିବ ଏଣ୍ଟ୍ରାପ୍ କରିଦେଇଥାଏ ଓକେ ତ ପଲ୍ୟୁସନ୍ ଏଇଟା ହେଉଛି ଲୋୟର ଲେଭେଲ୍ରେ ତ ଡେଫିନେଟଲି ଆଉ ହେଉଛି ଷ୍ଟବୁଲ୍ ବର୍ନିଂ କଥା ଇଏ ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇଏ ଯଦି ପଚାରେ ଏସବୁ କ୍ୱେଶ୍ଚନ୍କୁ ବୁଲେଇକିନା ତୁମେ ତାକୁ ୟୁଜ୍ କରିପାରିବ ଆନ୍ସର୍ ରାଇଟିଂରେ ରାଇଟ୍ ତ ଇଏ ଥିଲା ହେଉଛି କଥା ଦେନ୍ ଯଦି ଆମେ ନେକ୍ସଟ ଦେଖିବା ଏଇଠି କ'ଣ କୁହାଯାଉଛି ଇମ୍ପାକ୍ଟ ରହୁଛି କ'ଣ ଠିକ୍ ଅଛି ଇମ୍ପାକ୍ଟ ଅଫ୍ ରୁବାନ୍ ଏୟାର ପଲ୍ୟୁସନ୍ ରାଇଟ୍ ଇମ୍ପାକ୍ଟ ଅଫ୍ ଅର୍ବାନ୍ ଏୟାର ପଲ୍ୟୁସନ୍ ତ ଡେଫିନେଟଲି ପ୍ରଥମ କଥା ହେଉଛି ଯଦି ଦେଖିବା ହେଲ୍ଥ ଉପରେ ଯଦି ଆମେ ଦେଖିବା ଆଡ଼ଭର୍ସ ଇଏ ଗୋଟେ ମାନେ ବହୁତ ଏଇ ମାତ୍ରା ଯେମିତିକା ଦେଖ ନିଶ୍ୱାସ ପ୍ରଶ୍ୱାସ ମୁଁ ଯେମିତି କହିଲି ରେସ୍ପିରେଟରୀ ତୁମର ଇନଫେକ୍ସନ୍ କଥା କୁହ ହାର୍ଟ ଡିଜିଜ୍ କଥା କୁହ ଓକେ କିମ୍ବା ଲଙ୍ଗ କ୍ୟାନ୍ସର ଏସବୁ ଜିନିଷରେ ତୁମର ହେଉଛି ଯଦି ଦେଖିବ ଆରେ ଜାଣିଥିବ ଯେଉଁ କ୍ୱେଶ୍ଚନ୍ ବି ତୁମକୁ ପଚରାଯାଇଥିଲା ଯେମିତି ଲଙ୍ଗସ୍ରେ କେଉଁଗୁଡ଼ା ତୁମେ ଗୋଟେ ମାର୍କ କରିଥିବ ଯେଉଁ ସିଲିକା ଡଷ୍ଟ ଓକେ ସିଲିକା ଡଷ୍ଟଟା ଯଦି ଦେଖିବ ଏ ବି ଏୟାର ପଲ୍ୟୁଟାଣ୍ଟଟା ଗୋଟେ ସିଲିକା ଡଷ୍ଟ ଓକେ ତ ଏ ଏହାଦ୍ୱାରା ଯଦି ଦେଖିବ ଆମର ହେଉଛି ମେନ୍ଲି ହେଉଛି ଯଦି ଦେଖିବ କ'ଣ ଜିନିଷଟା ନା ଲଙ୍ଗସ୍ ଉପରେ ହେଉଛି ବେଶୀ ଇଏ ହେଉଛି ପ୍ରଭାବ କରିଥାଏ ଠିକ୍ ଅଛି ଆଉ ଗୋଟେ ପଚାରେ ସେ ଯେଉଁ କୋଲ୍ ମାଇନ୍ରେ ଯେଉଁମାନେ ବି କାମ କରୁଛନ୍ତି ତ ସେମାନଙ୍କୁ କ'ଣ ମାନେ ଜିନିଷଟା ପ୍ରତି କେୟାର ନେବା ଦରକାର ତ ଇଏ ବି ତୁମକୁ ପଚରାଯାଇଥାଏ ସେଇଭଳିଆ କଥା ବୁଝିହେଉଛି ସିମ୍ପଲ୍ ଜିନିଷ ଆଉ ଯେବେଳେ ଫସିଲ୍ ଫୁଏଲ୍ କଥା କହିଲି ଫସିଲ୍ ଫୁଏଲ୍ ଗୁଡ଼ା ଯେଉଁ ଜଳିଲା ପରେ ହାଇଡ୍ରୋକାର୍ବନ୍ ଯେଉଁଟା ହେଉଛି ତ ଏଇଟା କାର୍ସିନ ଜେନେଟିକ୍ ଇଫେକ୍ଟ ଇଏ ମାଇନ୍ ରହିଥିବ କିଡ଼ନୀ ଡ୍ୟାମେଜ୍ ହୋଇଯାଇଥାଏ ସେଇ ଜାଗା ଗୁଡ଼ାରେ ଓକେ ଇଏ ହେଉଛି ଆସ୍ଥମା ହେଲା କିମ୍ବା ବିଭିନ୍ନ ପ୍ରକାର ରେସ୍ପିରେଟରୀ ଡିଜିଜ୍ ବି ମଧ୍ୟ ହୋଇଥାଏ ଦେନ୍ ଇମ୍ପାକ୍ଟ ଯଦି ଆମେ ଦେଖିବା ଆଉ ଗୋଟେ ହେଉଛି କ୍ଲାଇମେଟ୍ ଚେଞ୍ଜ ଉପରେ ଇମ୍ପାକ୍ଟ ହେଉଛି ଡେଫିନେଟଲି ତୁମେ ଜାଣିଥିବ କୋଭିଡ଼ ସମୟରେ ଯେତେବେଳେ ବି ମାନେ ଏତେ ଦିନ ମାନେ ଧରିକିନା ଗୋଟେ ଟାଇମ୍ ପିରିୟଡ୍ ମାନେ ବହୁତ କ'ଣ ଗାଡ଼ି ମଟର ହେଉଛି ଯଦି ବନ୍ଦ ଥିଲା ତ ଯାହାଦ୍ୱାରା କି ସେ ଜିନିଷ ବି କିଛି ଇଫେକ୍ଟ ପଡ଼ିଥିଲା ଠିକ୍ ନା ତୁମେ ବି ନିଜେ ଅନୁଭବ କରିଛ ତ ଏକ୍ଜାକ୍ଟ ଜିନିଷ ଏଠି କ୍ଲାଇମେଟ୍ ଚେଞ୍ଜ ଉପରେ ଯଦି ଦେଖିବ ତ ଡେଫିନେଟଲି ପକାଇବ ଜିନିଷ ଏଠି ବ୍ଲାକ୍ କାର୍ବନ୍ ଯେଉଁ କଥା କହୁଥିଲେ ଆମେ ମିଥେନ୍ ଏଇସବୁ ଜିନିଷ କ୍ଲାଇମେଟ୍କୁ ଅଲ୍ଟର କରୁଛି ଯେଉଁ ଜିନିଷଟାକୁ ଠିକ୍ ଅଛି ନା ତ ମିଥେନ୍ ଇଜ୍ ହେଉଛି ପଟେନ୍ସିଆଲ୍ ଗ୍ରୀନ୍ ହାଉସ୍ ଗ୍ୟାସେସ୍ କଣ୍ଟ୍ରିବ୍ୟୁଟିଂ ଟୁ ଗ୍ଲୋବାଲ୍ ୱାର୍ମିଂ ଜାଣିଛ ସମସ୍ତେ ଦେନ୍ ହେଉଛି ଯଦି ଦେଖିବା ଏନ୍ଭାରମେଣ୍ଟାଲ୍ ଡ୍ୟାମେଜ୍ କ'ଣ ରହୁଛି ଡେଫିନେଟଲି ଏସିଡ୍ ରେନ୍ ଯେତେବେଳେ ବି ହେବ ତ ଏସିଡ୍ ରେନ୍ କ'ଣ କନ୍ଷ୍ଟିଟ୍ୟୁଟ୍ କରିଥାଏ ଏସବୁ ଜିନିଷ ଆମେ କ୍ୱେଶ୍ଚନ୍ ପ୍ରିଲିମିନାରି ଡିସ୍କସ୍ କରୁଛୁ ଓକେ ତେଣୁ ଦେଖ ଏସିଡ୍ ରେନ୍ ଯେତେବେଳେ ବି ହେଇଥିବ ତ ସେ ଡେଫିନେଟଲି ଏଇସବୁ ଯେଉଁ ପାର୍ଟିକୁଲାର୍ଲି ଯେଉଁ ଏଇଗୁଡ଼ା ଦେଖିବ ତ ଇଏ ଜାଣିଛ ସମସ୍ତେ ଇଏ ହେଉଛି ବିଭିନ୍ନ ପ୍ରକାର କ'ଣ କୋଠା ହେଉ କିମ୍ବା ବିଭିନ୍ନ ପ୍ରକାର ହେଉଛି ପାଡ଼ି ଫିଲ୍ଡ ଗୁଡ଼ା ତ ଏଇସବୁ ଜିନିଷ ଗୁଡ଼ାରେ ବି ସେ ବହୁତ ମାତ୍ରାରେ ଆଫେକ୍ଟ କରିଥାଏ ରାଇଟ୍ ଇଏ ବି ସେଇ ଜିନିଷ ଲେଖା ହେଇଛି ନିଜ ଥରରୁ ରିଡିଂ କରିପାରିବ କିଛି ନାହିଁ ଏଠି ଓକେ ଦେନ୍ ଯଦି ଦେଖିବା ଏଠି କ'ଣ କୁହାଯାଉଛି ନା ରିଡ୍ୟୁସ୍ ଏଗ୍ରିକଲଚରାଲ୍ ପ୍ରଡକ୍ଟିଭିଟି ରାଇଟ୍ ଗ୍ରାଉଣ୍ଡ ଲେଭେଲ୍ ଯେଉଁ ଓଜନ କଥା ଯଦି ଆମେ ଦେଖିବା ମୁଁ କ'ଣ କହିଲି ଓଜନଟା ହେଉଛି ବି ଦେଖିବ ଓଜନଟା ଯଦି ଦେଖିବ ଇଏ କ'ଣ ଆମର ଯେମିତି ଶରୀର ପ୍ରତି କ'ଣ ଆଫେକ୍ଟ ଦେଇଥାଏ ଆସ୍ଥମା ହେଇଗଲା ଠିକ୍ ଅଛି ଚେଷ୍ଟ ପେନ୍ ହେବ ତ ବିଭିନ୍ନ ପ୍ରକାର କ୍ରୋନିକ୍ ଯାହା ବି ସବୁ ଡିଜିଜେସ୍ ଗୁଡ଼ା ପ୍ରାୟତଃ ବୁଝିହେଲା
ଏଇ ସବୁ। ତ ଇଏ ବି ଯଦି ଦେଖ ଗ୍ରାଉଣ୍ଡ ଲେଭେଲ ଓଜନ ଇଏ ହେଉଛି କ'ଣ ଡ୍ୟାମେଜ କରିଦେଇଥାଏ ପ୍ଲାଣ୍ଟ ଟିସୁ ଗୁଡ଼ାକୁ ଏବଂ ଆଫେକ୍ଟ କରିଥାଏ ଯେଉଁ ଫଟୋସିନ୍ଥେସିସ୍ ଆଲୋକଶୋଷଣ ପ୍ରକ୍ରିୟା। ଓକେ, ତ ଇଏ ବି ଦେଖିପାରିବ କହିପାରିବ ତୁମେ, ଇଏ ହେଉଛି ରିଡ୍ୟୁସ୍ କରିଦେଇଥାଏ ଗୋଟେ କ୍ରପ୍ର ଯଦି ପ୍ରଡକ୍ଟିଭିଟିଟା ଯେତେ ମାତ୍ରାରେ ଆମକୁ ମିଳିବା କଥା ସେ ଜିନିଷ ମିଳିପାରେନି। ଓକେ, ଆଉ ପିଏମ୍ କଥା କହିଲି ଯେଉଁ ପାର୍ଟିକୁଲେଟ୍ ମ୍ୟାଟର କେନ୍ ଅଲସୋ ଗେଟ୍ ହେଉଛି ହଁ ଡିପୋଜିଟେଡ୍ ଅନ୍ ହେଉଛି କ୍ରପ୍ ଏଇଗୁଡ଼ା ରହିଯାଇଥାଏ ଏବଂ ଆଫେକ୍ଟ ଦେୟାର ଗ୍ରୋଥ ବଢ଼ିପାରେନି ଗଛଟା ଗୋଟେ ସେ ଜାଗାରେ ଏତେ ମାତ୍ରା ଯେତିକି ମାତ୍ରାରେ ସେ ବଢ଼େଇବା କଥା ସେ ଜିନିଷଟା ତାର କମିଯାଇଥାଏ, ବୁଝି ହେଉଛି। ତ ଇଏ ବି ଟିକେ ଆନ୍ସର ରାଇଟିଂରେ ୟୁଜେସ୍ କରିପାରିବ ସ୍ମଲ ସ୍ମଲ ଥିଙ୍ଗ। ଦେନ୍ ଇକୋନୋମିକ କଷ୍ଟ, ତ ଡେଫିନେଟଲି ଇଏ ବହୁତ ଗୁଡ଼େ ଇମ୍ପୋର୍ଟାଣ୍ଟ ଯଦି କହିବା, ଯାହା ବି ଆମେ କ୍ଲାଇମେଟ୍ ପ୍ରତି ଧ୍ୟାନ ଦେଉଛୁ କିମ୍ବା ଏୟାର ପଲ୍ୟୁସନ୍, ତ କ'ଣ ପାଇଁ ଆମେ ଆଗ ଧ୍ୟାନ ଦେଉଛୁ ନା ଏତେ ଯଦି ଇଏ ଗୋଟେ ଆଡ଼ଭର୍ସ ଇଫେକ୍ଟ ଯଦି ଆମ ଉପରେ ପକାଉଛି ମାନେ ଡେଫିନେଟଲି ଆମେ କହିପାରିବା ଇଏ ଗୋଟେ ଆମର ଇକୋନୋମି ଉପରେ ବି ଗୋଟେ ଇଏ ପ୍ରଭାବ ପକାଉଛି ହିଁ ପକାଉଛି, ଠିକ୍ ଅଛି। ଆଉ ଯେତେ ଯାଏ ନିଜର ଉପରେ ଆମର ପ୍ରଭାବ ପଡ଼ିନି ଆମେ ସେମିତି କେମିତିକା ଷ୍ଟେପ୍ ନେଇପାରିବା। ତ ଦେଟ୍ ଇଜ୍ ହେଉଛି ଇକୋନୋମିକ କଷ୍ଟ ଯଦି ଦେଖିବା, ହେଲ୍ଥ ଇମ୍ପାକ୍ଟ ଅଫ୍ ଏୟାର ପଲ୍ୟୁସନ୍ ରାଇଟ୍, ତ ରେଜଲ୍ଟ ଇନ୍ ସିଗ୍ନିଫିକାଣ୍ଟ, ଯଦି ରେଜଲ୍ଟ ଇନ୍ ଯଦି ଦେଖିବା ସିଗ୍ନିଫିକାଣ୍ଟ ଇକୋନୋମିକ କଷ୍ଟ ଇନକ୍ଲୁଡ଼ିଂ ଯଦି ଦେଖିବା ହେଲ୍ଥ କେୟାର ଏକ୍ସପେନ୍ସେସ୍ ପ୍ୟାକେଟ୍ରେ ବି ମାନେ କ'ଣ ପଇସା ଖର୍ଚ୍ଚ କରୁଛି ଇଏ, ଦେନ୍ ହେଉଛି ଲସ୍ଟ ହେଉଛି ପ୍ରଡକ୍ଟିଭିଟି ଡ୍ୟୁ ଟୁ ଇଲନେସ୍, ଠିକ୍ ଅଛି। ଦେନ୍ ହେଉଛି କଷ୍ଟ ଅଫ୍ ପ୍ରିମେଚୁର ମୋର୍ଟାଲିଟି, ତ ପୂର୍ବରୁ ବି ମୃତ୍ୟୁ ଆସିଯାଉଛି। ତ ଡେଫିନେଟଲି ଯେ ଏନ୍ଭାରମେଣ୍ଟାଲ ଡ୍ୟାମେଜ୍ ଆଣ୍ଡ ରିଡ୍ୟୁସ୍ ଏଗ୍ରିକଲଚର ପ୍ରଡକ୍ଟିଭିଟି କେନ୍ ଇମ୍ପାକ୍ଟ ହେଉଛି ଯଦି ଦେଖିବା ଆମର ଓଭରଅଲ୍ ଯେଉଁ ଇକୋନୋମିରେ ବି ମଧ୍ୟ ଇଏ ଇମ୍ପାକ୍ଟ କରିବ। ତ ଇଏ ସବୁ ଜିନିଷ ବେଷ୍ଟ ଜିନିଷ ତୁମେ ଲେଖିପାରିବ। ଦେନ୍ ହେଉଛି କ'ଣ କ'ଣ ରେଗୁଲେଟରୀ ନିଆଯାଇଛି, ତ ଇଏ ଟିକେ ଇମ୍ପୋର୍ଟାଣ୍ଟ ଆସିଯିବ ରାଇଟ୍। ତ କ'ଣ କ'ଣ ମାନେ ଷ୍ଟେପ୍ ନିଆଯାଇଛି ତୁମକୁ ଯଦି ବି ପଚରାଯିବ ଏୟାର ପଲ୍ୟୁସନ୍ ପାଇଁ ଗଭର୍ଣ୍ଣମେଣ୍ଟ ହେଉଛି କ'ଣ କ'ଣ କରୁଛି କ'ଣ ନାହିଁ, ଯଦି ବି ତୁମେ ଏସବୁ ଆନ୍ସର ରାଇଟିଂରେ ୟୁଜ୍ କରିପାରିବ ଆଇଦର ଇଣ୍ଟରଭ୍ୟୁ ଇଣ୍ଟରଭ୍ୟୁରେ ବି। ଓକେ, ତ ଏଠି କ'ଣ କୁହାଯାଉଛି ଦେଖ, ରେଗୁଲେଟରୀ ମେଜର୍ସ ଟେକେନ୍ ଟୁ ଇମ୍ପ୍ରୁଭ୍ ହେଉଛି ଏୟାର କ୍ୱାଲିଟି। ତ ଡେଫିନେଟଲି ଆମର ଯେଉଁ ଭେହିକଲ୍ ନର୍ମର ଯେମିତି ଭେହିକଲ୍ ଏମିସନ୍ ପାଇଁ ଯେଉଁ BS ନର୍ମ ଗୁଡ଼ା ଯେଉଁ BS IV ଡାଇରେକ୍ଟ ସିଫ୍ଟ କରିଛି କେତେ VI, ଦେଟ୍ ଇଜ୍ ହେଉଛି BS6 ନର୍ମକୁ, ତ ଇଏ ବି କଥା ବି ଲେଖିପାରିବ। CNG ହେଲେ LPG କିମ୍ବା ଇଥାନଲ E20 ଯେଉଁ କହୁଛୁ ଆମେ, ଇଥାନଲ ବ୍ଲେଣ୍ଡିଂ ଇନ୍ ପେଟ୍ରୋଲ, ତ ଇଏ ସବୁ ହେଉଛି କ୍ଲିନ୍ ଗୁଡ଼ା ହେଉଛି ଫୁଏଲ୍, ଯଦି ଏସବୁ ଆମେ ମାର୍କ କରିବା ଇଏ ଗ୍ରୀନ୍ ଏନର୍ଜିକୁ ଗୁଡ଼ା ଆମକୁ ଦର୍ଶାଉଛି ରାଇଟ୍। ଆଉ ଯେ FAME-2 କଥା ଦେଖ, ଇଲେକ୍ଟ୍ରିକ୍ ଭେହିକଲ୍ ଯେଉଁଗୁଡ଼ା ତୁମର ଏଇଟା କ'ଣ ଲାଗେ ଯେ ଫାଷ୍ଟର ଆଡ଼ପ୍ଟେସନ୍ ଆଣ୍ଡ ମାନୁଫ୍ୟାକ୍ଚରିଂ ଅଫ୍ ଇଲେକ୍ଟ୍ରିକ୍ ଭେହିକଲ୍ FAME-2 ଯେଉଁ ସ୍କିମ୍ କଥା ଇଏ ବି ରୋଲ୍ ଆଉଟ୍ ହେଉଛି। ଦେନ୍ ଯଦି ଦେଖିବା ଆମର ଇଣ୍ଡଷ୍ଟ୍ରିଆଲ ଏମିସନ୍ ଉପରେ ଯଦି ବେନ୍ ଲଗାଇଛି କାହା ଉପରେ, ଦେଟ୍ ଇଜ୍ ହେଉଛି ପେଟ୍କକ୍ ଉପରେ କିମ୍ବା ଆମର ତୁମର ଯେମିତି କହିବା ଆମେ ଫ୍ଲୋରାନ୍ସ ଅଏଲ୍ ଉପରେ କଥା କୁହ। ଓକେ, ତ ଇଏ ସବୁ କରାହେଉଛି, ବିଭିନ୍ନ ପ୍ରକାର ଷ୍ଟେପ୍ ବି ନିଆଯାଉଛି, ସେମିତି କିଛି ନୁହେଁ ଯେ ନିଆଯାଉନି, ତ ନିଆଯାଉଛି ବିଭିନ୍ନ ପ୍ରକାର ଷ୍ଟେପ୍, ତଥାପି ମଧ୍ୟ ରିଡ୍ୟୁସ୍ ହୋଇପାରୁନି ଜିନିଷ ରାଇଟ୍। ଦେନ୍ ସିମେଣ୍ଟ ଗୁଡ଼ାରେ ଯେଉଁ ସିମେଣ୍ଟ ପ୍ଲାଣ୍ଟ ଗୁଡ଼ାରେ ବି ବହୁତ ଗୁଡ଼ା ଆରେ ଫ୍ଲାଏଅର୍ସଟା ବି ଗୋଟେ ଦେଖିଥିବ, ତ ସେଆକୁ ମଧ୍ୟ ଧ୍ୟାନ ଦିଆଯାଏ। ଓକେ, ଆଉ ଗୋଟେ ସିଫ୍ଟ କରିବା ଦରକାର ଦେଖ, ସିଫ୍ଟିଂ ଅଫ୍ ହେଉଛି ବ୍ରିକ୍ ଇନ୍ ଓକେ ବ୍ରିକ୍ ହଁ କ୍ଲିନ୍ସ ଇନ୍ ହେଉଛି ଦିଲ୍ଲୀ NCR ଟୁ, ଦେଟ୍ ଇଜ୍ ହେଉଛି ଜିଗ୍ଜାଗ୍ ଟେକ୍ନୋଲୋଜି। ଏଇ ଟେକ୍ନୋଲୋଜି କ'ଣ ଟିକେ ଦେଖିଦେବ ଟିକେ ନେଟ୍ରେ ତ ଜାଣିପାରିବ ଏହା ଉପରେ। ଓକେ, ଫର୍ ହେଉଛି ରିଡକ୍ସନ୍ ଅଫ୍ ହେଉଛି ପଲ୍ୟୁସନ୍, ସେଇଭଳିଆ ଯଦି ଆମେ ଦେଖିବା EPR ଟେକ୍ନୋଲୋଜି କୁହ କିମ୍ବା ହଁ ଏକ୍ସଟେଣ୍ଡେଡ଼୍ ଯେଉଁ ପ୍ରଡ୍ୟୁସର୍ ରେସ୍ପନ୍ସିବିଲିଟି କଥା କୁହ କିମ୍ବା ସଫର୍ କଥା କୁହ କିମ୍ବା ତୁମେ ଦେଇ ବି ପାରିବ ଏସବୁ ଜିନିଷ, ଦେଟ୍ ଇଜ୍ ହେଉଛି ନ୍ୟାସନାଲ୍ କ୍ଲିନ୍ ଏୟାର ପ୍ରୋଗ୍ରାମ, ନ୍ୟାସନାଲ୍ କ୍ଲିନ୍ ଏୟାର ପ୍ରୋଗ୍ରାମ କଥା ବି ତୁମେ ଦେଇପାରିବନି। ଓକେ, NCAP ଓକେ, ଆଉ NCAP-ର ଦେଖ ନ୍ୟାସନାଲ୍ ଯେଉଁ ତୁମର ଆଉ ଗୋଟେ ଜାଣିଥିବ ସମସ୍ତେ ସେଇଟା କ'ଣଟା ଥିଲା, ତୁମ ଦେଟ୍ ଇଜ୍ ରହୁଛି ପଢ଼ିଥିବ ଯେଉଁମାନେ ଶଙ୍କର IAS, ଦେଟ୍ ଇଜ୍ ରହୁଛି NAMP ଓକେ, ଦେଟ୍ ଇଜ୍ ହେଉଛି ନ୍ୟାସନାଲ୍ ଯେଉଁ ଏୟାର କ୍ୱାଲିଟି ମନିଟରିଂ ପ୍ରୋଗ୍ରାମ ଗୁଡ଼ା, ଠିକ୍ ନା ନାଇଁ, କେମିତିକା ନିଆଯିବ, ତ କେମିତିକି ଆମର ହେଉଛି ମାନେ ଜିନିଷ ଗୁଡ଼ାକୁ ଆମେ କେମିତି ଡିଟରମାଇନ୍ କରିବା ଗୋଟେ ଷ୍ଟାଟସ୍ ଗୁଡ଼ାକ କିମ୍ବା ଯାହା ବି ସବୁ ଆମର ଆମ୍ବିଏଣ୍ଟ ଯେଉଁ ଏୟାର କ୍ୱାଲିଟି ହେଉ କିମ୍ବା ଗୋଟେ ନନ୍ ଯେଉଁ ଗୋଟେ କ'ଣ ଏଣ୍ଟେନମେଣ୍ଟ ଯେଉଁଗୁଡ଼ା ଏଇ ଭାବରେ, ତ ବିଭିନ୍ନ ପ୍ରକାର ପ୍ରିଭେଣ୍ଟିଭ୍ ମେଜର୍ ସବୁ ଏଇ ଜିନିଷ ପ୍ରତି ବି ନିଆଯାଇଛି ପୂର୍ବରୁ, ତ ଏହାକୁ ବି ମଧ୍ୟ ତୁମେ କଟେକ୍ଟ କରିପାରିବ ଯେ ଇଏ କ'ଣ କହିଥିଲା ନା ଏଇ ପ୍ରୋଗ୍ରାମ ଥରରେ ଆମେ ହେଉଛି ରିଡକ୍ସନ୍ କରିବା ପାଇଁ ଏରାଉଣ୍ଡ ହେଉଛି 40%। ଓକେ, ଯେଉଁଟାକି ଯଦି ଦେଖିବା କେତେ ସୁଧା ବି ଟାଇମ୍ ସହ ଦେଖିବ ତାକୁ PM-10 ଉପରେ। ଓକେ, ଦେନ୍ ହେଉଛି ଇଏ ବି ଦେଇଥାଏ, ଏସବୁ ଡାଇରେକ୍ଟଲି କ୍ୱେଶ୍ଚନ୍ ତୁମର ପଡ଼ିବ। ଆଉ ବି କିଛି କିଛି ଦେଖ ଯେଉଁଭଳିଆ ଦେଖ ଚ୍ୟାଲେଞ୍ଜେସ୍ ଏଇଥିପାଇଁ ହେଉଛି, କ'ଣ କ'ଣ ପାଇଁ ଚ୍ୟାଲେଞ୍ଜେସ୍ ନା ଚ୍ୟାଲେଞ୍ଜେସ୍ ଏଇପାଇଁ ଯେ ଆମର ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଦିନକୁ ଦିନ ବହୁତ ମାତ୍ରାରେ ବଢ଼ି ଚାଲିଛି, ଠିକ୍ ନା ନାହିଁ, ତ ଏଇ ଯେଉଁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଦିନକୁ ଦିନ ବହୁତ ମାତ୍ରା ବଢ଼ିଯାଇଛି, ତ ଇଏ ବି ଗୋଟେ କନ୍ସର୍ଣ୍ଣ ବିଷୟ, ଲୋକମାନଙ୍କ ପାଖରେ ଆୱାରନେସ୍ ନାହିଁ, ତ ଇଏ ବି ଚ୍ୟାଲେଞ୍ଜେସ୍ ଗୋଟେ କ୍ରିଏଟ୍ ସୃଷ୍ଟି କରୁଛି ଯଦି ଆମେ କହିବା। ଓକେ, ଇଲେକ୍ଟ୍ରିକ୍ ଭେହିକଲ୍ ସିନା ଆସୁଛି କିନ୍ତୁ ଦେଖିବା ଯେ ଚାର୍ଜର ସେତେ ମାତ୍ରାରେ ଅପଗ୍ରେଡ଼୍ ହୋଇପାରୁନି, ଚାର୍ଜିଂ ପଏଣ୍ଟ ନାହିଁ, ଠିକ୍ ଅଛି, ତ
ସିଏ ବି ଗୋଟେ କୋର୍ସଟା ଆମକୁ ଦେଖିବା ଯଦି ରହୁଛି ସହରୀକରଣ ଉର୍ବାନାଇଜେସନ ଦିନକୁ ଦିନ ବହୁତ ମାତ୍ରାରେ ବଢ଼ି ଚାଲିଛି ଏ ଚ୍ୟାଲେଞ୍ଜିଂ ସବୁ ଫ୍ୟାକ୍ଟର ଗୁଡ଼ା ଓକେ ଆଉ ଗୋଟେ ପ୍ରଶାସନ ଦୃଷ୍ଟିରେ ସବୁ ଜିନିଷକୁ ତୁମ ମାଇଣ୍ଡ ରହିବା ଦରକାର ଦେନ୍ ହେଉଛି ବାଲାନ୍ସିଂ ଇକୋନୋମିକ୍ ଗ୍ରୋଥ୍ ଏବଂ ଏନଭାରମେଣ୍ଟାଲ ଯେଉଁ ସଷ୍ଟେନେବିଲିଟି ଉପରେ ରହିବା ଦରକାର ଦେନ୍ ୱେଷ୍ଟ ଡିସ୍ପୋଜାଲ୍ ଠିକ୍ ଭାବରେ ଗୋଟେ ଇମ୍ପ୍ରପର ମେନରରେ ରହୁଛି ସେ ଜିନିଷଟା ହେଇପାରୁନି ଠିକ୍ ଅଛି ତ ଯାହାଦ୍ୱାରା ଏସବୁ ଜିନିଷ ଆହୁରି ବଢ଼ି ବଢ଼ି ଯାଇଛି ତ ତୁମେ ତାକୁ ହେଉଛି ଯେତେବେଳେ ବି ଲେଖିବ ମୁଁ କହିଦେବି ସବୁ ଯେଉଁ ମେନସନ୍ସ ରାଇଟିଂ ଯେଉଁ ଡେଲି ମେନସନ୍ସ ରାଇଟିଂ ସେସନ୍ ଗୁଡ଼ା ଆମେ ନେଉଛେ ତ ସେଠି ମୁଁ କହୁଛି ଏହା ଉପରେ ସବୁ ଉପରେ ଓକେ ଯେଉଁଭଳିଆ ଆହୁରି ଲେଖାଯିବ ୱିଥିନ୍ ହେଉଛି 150 ୱାର୍ଡ କିମ୍ବା 250 ୱାର୍ଡ ଯାହା ବି ରିକ୍ୱାରମେଣ୍ଟ କରୁଛି ଏକ୍ଜାମିନର ତ ସେଇ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ସେସବୁ ଜିନିଷ ଦେଖିବା କିନ୍ତୁ ୱେଫରୱାର୍ଡ଼ରେ କିଛି ସକ୍ସେସଫୁଲ୍ ମଡ଼େଲ ଗୁଡ଼ାକୁ ମାର୍କ କରିବ ଯେଉଁଭଳିଆ ଦେଖ ସ୍ପେନ୍ କିଛି ଗୋଟେ ଯେଉଁଭଳିଆ ସକ୍ସେସଫୁଲ୍ ମଡ଼େଲ ରଖିଛି ଯେ ସପ୍ତାହକୁ 4 ଦିନ କାମ କରିବ ଓକେ ତ ଲେଖା ହେଇଛି ଦେଖ ଫୋର୍ ଡେ ୱାର୍କ ୱିକ୍ ଓକେ ଟ୍ରାଏଲ୍ ଇନ୍ ହେଉଛି ସ୍ପେନ୍ସ ଲେଟ୍ସ ତ ହେଲ୍ଦିଅର୍ ହେଉଛି ୱାର୍କର ଲେସ୍ ପଲ୍ୟୁସନ୍ ତ ଏଇସବୁ ଜିନିଷ ମଡ଼େଲ ଗୁଡ଼ାକ ଆଡ଼ପ୍ଟ କରିବା ଦରକାର ସେଇଭଳି ଆମର ସାଉଥ୍ କୋରିଆର ଦେଖ ଏଇଠି ହଁ ରିପବ୍ଲିକ ଅଫ୍ କୋରିଆ କଥା କୁହ ସିଅଲ୍ ତ ସିଏ ବି ମଧ୍ୟ 5G ଏନାବୁଲ୍ ଯେଉଁ ଅଟୋନମସ୍ ହେଉଛି ରୋବୋଟ୍ ଯେଉଁଟାକି ସ୍କାନ୍ କରିବ ଇଣ୍ଡଷ୍ଟ୍ରିଆଲ୍ ହେଉଛି କମ୍ପ୍ଲେକ୍ସେସ୍ ଗୁଡ଼ା ଓକେ ତ କେଭଳିଆ ମନିଟର କରିବ ଏୟାର କ୍ୱାଲିଟି ଉପରେ ତ ସେଇପାଇଁ ସେମାନେ ବି ସାଟେଲାଇଟ୍ ଲଗେଇକିନା ବି ଜିନିଷ କରୁଛନ୍ତି ରିଅଲ୍ ଟାଇମ୍ରେ ତ ସକ୍ସେସଫୁଲ୍ ମଡ଼େଲ୍ ଏସବୁ ବି ତୁମେ ଗୋଟେ ଦୁଇଟା ଦେଲେ ବି ଏଇ କରିହେବ ରାଇଟ୍ ଦେନ୍ ହେଉଛି କଲମ୍ବିଆ କଥା ବି ତୁମେ ଲେଖିପାରିବ ଇଏ ପଢ଼ିବ ନିଜେ ଓକେ ଦେନ୍ ଏଠି କ'ଣ ଲେଖା ହେଇଛି ଦେଖ ରିଡ୍ୟୁସ୍ ୱେ ଫରୱାର୍ଡ଼ ଦେବ ରିଡ୍ୟୁସ୍ ଏମିସନ୍ ବାଇ ଅପ୍ଟିମାଇଜେସନ୍ ପାୱାର ସେକ୍ଟର ଅପ୍ଟିମାଇଜେସନ୍ କହିଲେ କ'ଣ ଅଧିକରୁ ଅଧିକ ଯେଉଁଟାକି ଆମେ ପାୱାର ସେକ୍ଟରରୁ କେମିତି ଆଉଟପୁଟ୍ ନେଇପାରିବା ତା'ମାନେ ଇନ୍ଏଫିସିଏଣ୍ଟ ଯେଉଁ ପାୱାର ପ୍ଲାଣ୍ଟ ଯାହା ବି ସବୁ ରହିଛି ଏଗୁଡ଼ାକୁ ରିପ୍ଲେସ୍ କରିଦିଆଯିବ ସୁପର ଥର୍ମାଲ୍ ପ୍ଲାଣ୍ଟ ଉପରେ ବୁଝିହେଲା ତ ଯାହାଦ୍ୱାରା କି ପାୱାର ଜେନେରେସନ୍ ଯେଉଁଟାକି ଆମର ରିନ୍ୟୁବଲ୍ ଏନର୍ଜି ବେସ୍ରେ ରହିବା ବି ଦରକାର ଏଇ କଥା ଏଇଠି କୁହାଯାଉଛି ରାଇଟ୍ ଦେନ୍ ଦେଖିବା ଯଦି ଇମ୍ପ୍ଲିମେଣ୍ଟିଂ ଏ ନ୍ୟାସନାଲ୍ ଏମିସନ୍ ଟ୍ରେଡିଂ ସିଷ୍ଟମ୍ ରାଇଟ୍ ତ ମାର୍କେଟ୍ ବେସ୍ ଇନ୍ଷ୍ଟ୍ରୁମେଣ୍ଟ ୱିଥିନ୍ ଏ ରେଗୁଲେଟରୀ ଫ୍ରେମୱାର୍କ ବେସ୍ଡ ଅନ୍ କନ୍ସେପ୍ଟ ଅଫ୍ ପଲ୍ୟୁଟର ପେ ଯେଭଳି ଆମେ କାର୍ବନ୍ ଟ୍ରେଡିଂ କଥା ଶୁଣୁଥିବ କିମ୍ବା ତାର ଉପରେ ବି କ୍ୱେଶ୍ଚନ୍ ଆସିଛି ଆଇ ଥିଙ୍କ ଓକେ ତ ସେଇଭଳିଆ ଏଇଠି ଏମିସନ୍ ଟ୍ରେଡିଂ ଉପରେ ବି କିଛି କୁହାଯାଉଛି ବୋଧେ ୟୁରୋପିଆନ୍ ଏମିସନ୍ ଟ୍ରେଡିଂ ସିଷ୍ଟମ୍ ଉପରେ ତ ଦେଖିବ ଏସବୁ ଓକେ ଦେନ୍ ଆମେ ଯଦି ଦେଖିବା ଡିକାର୍ବୋନାଇଜେସନ୍ ଓକେ ଡିକାର୍ବୋନାଇଜେସନ୍ ଅଫ୍ ହେଉଛି ଟ୍ରାନ୍ସପୋର୍ଟ ସେକ୍ଟର ଡିକ୍ଲିୟରିଂ ସମ୍ ହେଉଛି ଏକ୍ସପ୍ରେସ୍ ୱେ ଏଣ୍ଡ ହେଉଛି ନ୍ୟାସନାଲ୍ ହାଇୱେ ଏ ଯେ ହେଉଛି ଗ୍ରୀନ୍ ଫ୍ରାଇଟ୍ କରିଡ଼ର ତ ଏହା ଉପରେ ବି ତୁମେ କଥା ଆଲୋଚନାରେ ଲେଖିପାରିବ ୱେ ଫରୱାର୍ଡ଼ରେ ଓକେ କିଛି ମଡ଼େଲ ଗୁଡ଼ା ବି ଦେଖିପାରିବ ୟୁଟିଲାଇଜ୍ ଅଫ୍ କ୍ରପ୍ ରିସିଡ୍ୟୁ ଯେଉଁଗୁଡ଼ାକି ଜାଳି ଦେଉଛନ୍ତି ତ ତାକୁ ହେଉଛି କେଭଳିଆ ଲେଖାଯିବ ଯେଉଁଭଳିଆ ଷ୍ଟବୁଲ୍ ବର୍ନିଂରେ ଏଠି ଯେଉଁଭଳିଆ ଆସିଛି ଦେଖ ଡାଟା ଦେଇକିନା ବି ତୁମେ ଲେଖିପାରିବ ଯେ ୱେ ଫରୱାର୍ଡ଼ରେ ଠିକ୍ ଅଛି ଗଭର୍ଣ୍ଣମେଣ୍ଟ କରୁନି କରୁଛି ଜିନିଷ କହିବ ଯେମିତି ଦିଲ୍ଲୀ ହେଉଛି ତା ହେଉଛି କ'ଣ ସରାଉଣ୍ଡିଂ ଯେଉଁ ସବୁ ଷ୍ଟେଟ୍ ଗୁଡ଼ା ବି ଯାହା ବି ରହିଲା ସେଇ ପାଖଗୁଡ଼ା ମେନ୍ଲି ପଞ୍ଜାବ ହରିୟାନା ଠିକ୍ ଅଛି ପଞ୍ଜାବ ହରିୟାନା ତ ଏଇଠି ମାନେ ଯେ ଫାର୍ମର ଗୁଡ଼ା ଯାହା ବି ସବୁ ଜାଳୁଛନ୍ତି ସେଇ ଯେଉଁ ଛୋଟ ଛୋଟ କ୍ରପ୍ ରେସିଡ଼ିଓ ଗୁଡ଼ା ତ ସେଇଟା ଯଦି ଆମେ ଡାଟା ଅନୁଯାୟୀ ଦେଖିବା 2020ରେ ହେଉଛି ଯଦି ପାଖାପାଖି ଏତିକି ଦେଖ 83,000 କେତେ 2 ହଁ ତ ପାଖାପାଖି ଥିଲା ତ ସେ ଜିନିଷଟା ଘଟିଛି କମିଛି ଦେଖେଇବ ଯେ 2023ରେ ଏଇ ଜିନିଷ କମିଛି ତା ବୋଲି ନୁହେଁ ଯେ କାମ ହେଉନି କାମ ହେଉଛି କିନ୍ତୁ ଏତେ ମାତ୍ରାରେ ହେଇପାରୁନି ବୁଝିହେଲା ତ ଦେନ୍ ହେଉଛି ବି ସେଇ କଥା ଲେଖା ହେଇଛି ଷ୍ଟେବୁଲ୍ ବୋର୍ଣ୍ଣିଂ କାହା କୁହାଯାଏ ଏଠି କ'ଣ ଲେଖା ହେଇଛି ଦେଖ ନ୍ୟୁଜ୍ରେ ବି ହେଉଛି ସୁପ୍ରିମକୋର୍ଟ ଡିରେକ୍ଟେଡ୍ କେଉଁଗୁଡ଼ାକ ପଞ୍ଜାବ ହରିୟାନା ଉତ୍ତରପ୍ରଦେଶ ରାଜସ୍ଥାନ ଆଣ୍ଡ ଦିଲ୍ଲୀ ଟୁ ଷ୍ଟପ୍ ଷ୍ଟେବୁଲ୍ ବୋର୍ଣ୍ଣିଂ ଇମିଡ଼ିଏଟ୍ଲି ହୁଇଜ୍ ଇଜ୍ କନ୍ସିଡର୍ ଏଜ୍ ଏ ମେଜର୍ କଜ୍ ଅଫ୍ ଏୟାର ପଲ୍ୟୁସନ୍ ଇନ୍ ଦିଲ୍ଲୀ ରାଇଟ୍ ତ ଇଏ ହେଉଛି ଥିଲା କଥା ତ ଆଉ ଇଏ ଷ୍ଟେବୁଲ୍ ବୋର୍ଣ୍ଣିଂ ଯଦି ପଚାରେ କ'ଣ ଏବଂ ଏହାର ହେଉଛି କେମିତି ରଖାଯାଇପାରିବ ତୁମେ କ'ଣ ଭାବୁଛ ଇଏ ହେଉଛି କମିଛି କି ଇଏ ମଧ୍ୟ କ୍ୱେଶ୍ଚନ୍ ବି ତୁମକୁ ପଚରାଯାଇପାରେ ତ ତେଣୁ ଏ ଜିନିଷ ପ୍ରତି ଏୱାର୍ ଥିବା ଦରକାର ଯେ ଏଇଟା ଗୋଟେ ପ୍ରୋସେସ୍ ଷ୍ଟେବୁଲ୍ ବୋର୍ଣ୍ଣିଂ ଯେଉଁଥିରେ କି କ'ଣ କ୍ରପ୍ର ରେସିଡ଼ିଓ ଗୁଡ଼ାକ ଯେଉଁ କ୍ରପ୍ ସବୁ ହାରଭେଷ୍ଟ କଲା ପରେ ଯେଉଁ ରେସିଡ଼ିଓ ଗୁଡ଼ା ରହିଯାଇଥାଏ ଓକେ ତ ସେଗୁଡ଼ାକ ହେଉଛି ଜାଳି ଦିଆଯାଇଥାଏ ତ ଦେଟ୍ ଇଜ୍ ହେଉଛି ସେଟିଂ ଅନ୍ ହେଉଛି ଫେୟାର ଷ୍ଟ୍ର ହେଉଛି ଯେଉଁ ଷ୍ଟେବୁଲ୍ ଲେଫ୍ଟ ଆଫ୍ଟର ଦ ହାରଭେଷ୍ଟିଂ ଅଫ୍ ଗ୍ରେନ୍ ଲାଇକ୍ ପାଡ଼ି ୱେଟ୍ ଓକେ ତ ଇଟ୍ ଇଜ୍ ୟୁଜୁଆଲି ରେକର୍ଡ ଇନ୍ ଏରିଆ ଦେଟ୍ ୟୁଜ୍ ଦ ହେଉଛି କମ୍ବାଇନ୍ ହାରଭେଷ୍ଟିଂ ମେଥଡ୍ ହୁଇଜ୍ ଲିଭ୍ସ କ୍ରପ୍ ରେସିଡ଼ିଓ ବିହାଇଣ୍ଡ ତ ଦେବ ଗୋଟେ ପ୍ରପର୍ ଡେଫିନେସନ୍ ବି ହେଇପାରିବ ଏସବୁ ଜିନିଷ ଏବଂ କ'ଣ ପାଇଁ ରିଜନ୍ ରହୁଛି ହ୍ୱାଇ ଫାର୍ମର ବନ୍ଦ ଦ ଷ୍ଟେବୁଲ୍ କ'ଣ ହେଲା ଯେ ସେମାନେ ସେଇ ଯେଉଁ ଧାନ ବିଲ୍ରେ ଯେଉଁ ଯାହା ବି ସବୁ ଛୋଟ ଛୋଟ ଏଇଗୁଡ଼ା ରହିଗଲା ତ ସେଗୁଡ଼ାକୁ ପୋଡ଼ି ଦେଉଛନ୍ତି କ'ଣ ପାଇଁ ଆକ୍ଚୁଆଲି କ'ଣ ଜିନିଷ ପଡ଼ିଗଲା କାରଣ ହେଉଛି ଏଇଟା ଯେ ଟାଇମ୍ କନ୍ଷ୍ଟେଣ୍ଟ କାରଣ ତାଙ୍କ ପାଖରେ ଟାଇମ୍ ନଥାଏ ଇନ୍ ଦ ସେନ୍ସ ହେଉଛି ଗୋଟେ ହାରଭେଷ୍ଟ ସିଜିନ୍ରୁ ଆଉ ଗୋଟେ ଯଦିକୁ ସେମାନେ ସିଫ୍ଟ କରିବେ ନା ତ କ୍ୱିକ୍ ଯେ ଜିନିଷଟା ମୁଁ କହିବି ଯେ ଗୋଟେ ଏଫିସିଏଣ୍ଟ ସାଙ୍ଗେ ସାଙ୍ଗେ ଯଦି ମାନେ ସେଇ ଯେଉଁ କ'ଣ ଫିଲ୍ଡକୁ ଯଦି କ୍ଲିୟର କରିବା ପାଇଁ ଚାହିଁବେ ତ ଡେଟ୍ ଇଜ୍ ସେମାନେ ସେଇପାଇଁ ହିଁ କରିଥାନ୍ତି ବୁଝିହେଲା ସେକେଣ୍ଡ ଥିଙ୍ଗ୍ ଦେଖ ଲେବର ସର୍ଟେଜ୍ ଲେବର ଯଦି ମିଳିବେନି ତ ସାଙ୍ଗେ ସାଙ୍ଗେ ସେମାନେ ସେଇ ଜିନିଷଟାକୁ ପୋଡ଼ି ଦିଅନ୍ତି ସେଇଠି ବୁଝି ହେଉଛି
ଇଏ ହେଉଛି ଥିଲା କଥା। ଆଉ ଗୋଟେ ହେଉଛି ଯଦି ଦେଖିବ ଟ୍ରାଡ଼ିସନ୍ ଆଣ୍ଡ କନଭେନ୍ସନାଲ୍ ପ୍ରାକ୍ଟିସ୍, ପୂର୍ବରୁ ସେଇଭଳିଆ ଗୋଟେ ଢାଞ୍ଚା ରହିଆସିଛି ତାଙ୍କର, ଏଇ ଯେଉଁ ପ୍ରଥା ମାନେ ପ୍ରଥା ତ କହିବେନି, ଏଇ ଯେଉଁ ଗୋଟେ ମେଥଡ଼ଟାକୁ ଫଲୋ କରିକିନା ଆସୁଛନ୍ତି ମାନେ, ତ ସେଇ ଜିନିଷକୁ ଦେଖି ଦେଖି ଅନ୍ୟମାନେ ବି ମାନେ ଚଲେଇଛନ୍ତି, ତ ଏଇ ବି ହେଉଛି କଥା। ଓକେ, ଲେଖା ହେଇଛି ଦେଖ, ଷ୍ଟେବୁଲ୍ ବୋନିଂ ହେଜ୍ ବିନ୍ ଏ ଲଙ୍ଗ୍ ଷ୍ଟାଣ୍ଡିଂ ପ୍ରାକ୍ଟିସ୍ ଇନ୍ ଦ ହେଉଛି ସମ୍ ଏଗ୍ରିକଲଚର୍ କମ୍ୟୁନିଟି ଏଣ୍ଡ ଇଜ୍ କନ୍ସିଡର୍ ଇଜ୍ ଏ ଟ୍ରାଡ଼ିସନାଲ୍ ଆପ୍ରୋଚ୍ ପାଷ୍ଟ ଡାଉନ୍ ଥ୍ରୋ ହେଉଛି ଜେନେରେସନ୍। ଆଇ ଥିଙ୍କ୍ ଇଏ ହେଉଛି କ୍ଲିଅର୍ ରହିଲା, ସେଭଳିଆ କିଛି ନାହିଁ, ରାଇଟ୍। ଦେନ୍ ଆସେସ୍ ରିସୋର୍ସେସ୍, ଏସବୁ ନିଜେ ତୁମେ ଟିକେ ଓଭରାଲ୍ ହେଉଛି ତାକୁ ରିଡିଂ କରିପାରିବ, ରାଇଟ୍। ଦେନ୍ ହେଉଛି ଏଇଭଳିଆ ଇମ୍ପାକ୍ଟ କ'ଣ ରହୁଛି, ତୁମେ ସେଇ କଥା ଲେଖିବ। ଓକେ, ଇମ୍ପାକ୍ଟ ମୁଁ ଯଦି କହିବି ଏଇଟା କହିବ, ଇମ୍ପାକ୍ଟ କ'ଣ ରହୁଛି ଷ୍ଟବୁଲ୍ ବର୍ଣ୍ଣିଂ ଗୁଡ଼ା, ଡେଫିନେଟଲି ପଲ୍ୟୁସନ୍ ଉପରେ ତ ଇମ୍ପାକ୍ଟ ରହୁଛି ହିଁ ରହୁଛି। କାର୍ବନ୍ ମୋନକ୍ସାଇଡ୍ କଥା କହିଲି, ମିଥେନ୍ କଥା ଦେଖ, ତୁମେ ସବୁ ହାର୍ମଫୁଲ୍ ଗ୍ୟାସେସ୍ ଗୁଡ଼ା ଯଦି ବାହାରୁଛି, ସବୁ ମେନ୍ଲି ମିଥେନ୍ କଥା ଆଗ ମାଇଣ୍ଡରେ ରଖିବ ଏଇଠି। ଓକେ, ତ କିମ୍ବା ଯଦି ଦେଖିବ ଆମର ସଏଲ୍ର ଫର୍ଟିଲିଟି, ଗୋଟେ ମୃତ୍ତିକାର ଯେଉଁ ଉର୍ବରତାଟା ଗୋଟେ ନଷ୍ଟ ହେଉଛି, ଓକେ, ତ ଲେସ୍ ଫର୍ଟାଇଲ୍ ସଏଲ୍ ବିକମ୍ ଲେସ୍ ଫର୍ଟାଇଲ୍ ହେଉଛି, ତ ଦେଟ୍ ଇଜ୍ ହେଉଛି ଯଦି ଆମେ କହିବା ଏଇଠି ଯେଉଁଛି ଇଟ୍ସ ନ୍ୟୁଟ୍ରିଏଣ୍ଟ ଆର ହେଉଛି ଡେଷ୍ଟ୍ରଏଡ଼। ଓକେ, ତ ଯାହାଦ୍ୱାରା କି ଏସବୁ ଜିନିଷ ହେଉଛି, ଆହୁରି ବି କିମ୍ବା ପାଡ଼ି ଫିଲ୍ଡରେ ଗୁଡ଼ାକ ଯେଉଁଗୁଡ଼ା କି ହିଟ୍ ପାଇଁ ଯଦି ଦେଖିବ ସେଠି ବହୁତ ଫଙ୍ଗସ୍ ଗୁଡ଼ାକ ବ୍ୟାକ୍ଟେରିଆ ଗୁଡ଼ା ଯେଉଁଗୁଡ଼ାକି ଏସେନ୍ସିଆଲ୍ ବେନିଫିସିଆଲ୍ ବ୍ୟାକ୍ଟେରିଆ ଗୁଡ଼ା ଯେଉଁଗୁଡ଼ା କି ମାନେ ହେଲ୍ପଫୁଲ୍ ଏଗ୍ରିକଲଚର୍ ପାଇଁ ମୁଁ କହିବି, ସେଇ ବ୍ୟାକ୍ଟେରିଆ ମାନେ ବି ମରି ଯାଉଛନ୍ତି, କିମ୍ବା ହିଟ୍ ପେନିଟ୍ରେଟ୍ ହେଉଛି। ଓକେ, ସେଇ ଜାଗାରେ ହିଟ୍ ପେନିଟ୍ରେଟ୍ ହେଉଛି ସଏଲ୍ ଉପରେ, ଯେଉଁଟାକି ମୃତ୍ତିକା ଯଦି ଆମର ଯଦି ଦେଖିବା ଇଏ ହେଉଛି ଗୋଟେ ମୃତ୍ତିକା କ୍ଷୟରେ ବି ଗୋଟେ କାରଣ ହେଇପାରୁଛି, ଦେଟ୍ ହେଉଛି କଜିଂ ଏଣ୍ଡ ଇନକ୍ରିଜ୍ ଇନ୍ ଇରୋଜନ୍ ଏଣ୍ଡ ଲସ୍ ଅଫ୍ ୟୁଜ୍ଫୁଲ୍ ମାଇକ୍ରୋବ ଏଣ୍ଡ ହେଉଛି ମଏଶ୍ଚର୍, ତ ଦେଟ୍ ଇଜ୍ ହେଉଛି ପଏଣ୍ଟ। ତ ଡେଫିନେଟଲି ଏତେ ସବୁ ଜିନିଷ ହେଲା ମାନେ ବାୟୋଡାଇଭର୍ସିଟି ଉପରେ ବି ଇମ୍ପାକ୍ଟ ପଡ଼ିବ ହିଁ ପଡ଼ିବ, ରାଇଟ୍। ତ ଇଏ ବି ଟିକେ ନିଜ ଥରରୁ ପଡ଼ିନେବ। ଦେନ୍ ଏଠି ହେଉଛି କ'ଣ ଦିଆହେଇଛି ଦେଖ, ଏମିସନ୍ ଫ୍ରମ୍ ଷ୍ଟବୁଲ୍ ବର୍ଣ୍ଣିଂ, ତ ୱାନ୍ ଟନ୍ ଅଫ୍ ହେଉଛି ଷ୍ଟ୍ର ମାନେ ଯେଉଁ କ'ଣଟା ସେଇଟା କୁହାଯାଇଥାଏ ତୁମର ଯେଉଁ ନଡ଼ା। ଓକେ, ତ ୱାନ୍ ଟନ୍ ଅଫ୍ ହେଉଛି ଷ୍ଟ୍ର, ଅନ୍ ହେଉଛି ବିଙ୍ଗ୍ ବଣ୍ଡ, ଯେତେବେଳେ ବି କରିବ ତାହେଲେ ରିଲିଜ୍ କେତେ ମାତ୍ରାରେ ମାନେ କ'ଣ ହୋଇଥାଏ ଇଏ ବି ଦେଖ ପ୍ରିଲିମିନାରୀ ଫ୍ୟାକ୍ଟ ଗୁଡ଼ାରେ ବି ତୁମର ହେଉଛି ଷ୍ଟେଟମେଣ୍ଟରେ ବି ରଖି ଦିଆଯିବ, ତ ଅଜୀବ ଲାଗିବ ସେତେବେଳେ। ତ ଗୋଟେ ଯେଉଁ ନଡ଼ା ଯେଉଁ କହୁଛେ ଆମେ, ତ ଏହାକୁ ଯଦି ଆମେ ଗୋଟେ ଟନ୍ ନଡ଼ାକୁ ଯଦି ଆମେ ୱାନ୍ ଟାଇପ୍ ଅଫ୍ କ'ଣ ଜାଳିଦେବା ତାହେଲେ ସେଠୁ କେତେ ମାତ୍ରାରେ ହେଉଛି ରିଲିଜ୍ ହେବ ମାନେ ସବୁ ଏୟାର ପଲ୍ୟୁଟାଣ୍ଟ ଗୁଡ଼ା, ତ କ'ଣ କ'ଣ ପଲ୍ୟୁଟାଣ୍ଟ ଦେଟି ଯାଉଛି, ପିଏମ୍ ଦେଟି ଯାଉଛି, ସିଓ କାର୍ବନ୍ ମୋନକ୍ସାଇଡ଼, କାର୍ବନ୍ ଡାଇଅକ୍ସାଇଡ଼ କୁହ, କିମ୍ବା ଫ୍ଲାଇଂ ଯେଉଁ ଆସ୍ ଗୁଡ଼ା କୁହ, ଓକେ, କିମ୍ବା ହେଉଛି ସଲଫର୍ ଡାଇଅକ୍ସାଇଡ଼ କଥା କୁହ। ଦେଖ, 3 kg ପାଖାପାଖି ତୁମର ପିଏମ୍ ଆସୁଛି, 60 kg ପାଖାପାଖି କାର୍ବନ୍ ମୋନକ୍ସାଇଡ଼ ଆସୁଛି, ତ ପାର୍ଟିକୁଲାର ଡାଟା ମାଇଣ୍ଡ ରଖିବନି କିନ୍ତୁ ଗୋଟେ ଓଭରାଲ୍ ଜାଣିଥାଉ ଜିନିଷଟା। ଓକେ, 2 kg ପାଖାପାଖି ଆସୁଛି ଦେଖ, ତ ଇଏ ଥିଲା ହେଉଛି ଓଭରାଲ୍ ଜିନିଷ ଯେ ଷ୍ଟବୁଲ୍ ବର୍ଣ୍ଣିଂର ଆକ୍ଚୁଆଲି ଯଦି ବି ସ୍ପେସିଫିକ୍ ଏହା ଉପରେ ବି ଯଦି କୋଶ୍ଚିନ୍ ଆସେ ତୁମେ ତା ଥରର ରୁଟିନ୍ରେ ବି ୟୁଜ୍ କରିପାରିବ ସବୁ। ଓକେ, ଦେନ୍ ହେଉଛି କ'ଣ କ'ଣ ଏହା ପାଇଁ ସ୍ପେଶିଆଲି ହେଉଛି ରେଗୁଲେସନ୍ ମାନେ ମେଜର୍ ସବୁ କ'ଣ କ'ଣ ନିଆଯାଇଛି ନା, ଦେଟ୍ ଇଜ୍ ରହୁଛି ଏଠି କ'ଣ କଥା କୁହାଯାଉଛି, NNPMCR ଦେଟ୍ ଇଜ୍ ହେଉଛି ନ୍ୟାସନାଲ୍ ପଲିସି ଫର୍ ମ୍ୟାନେଜମେଣ୍ଟ ଯଦି ଦେଖିବା ଅଫ୍ ହେଉଛି କ୍ରପ୍ ରେସିଡ଼ିଉ। ଓକେ, କ'ଣ କ'ଣ ସବୁ ଏଇ ଜିନିଷ ପ୍ରତି ଦିଆଯାଉଛି କ'ଣ ନାହିଁ, ତ ତା ରିଲେଟେଡ଼୍ ରହୁଛି। ଓକେ, କେବଳ ଡାଇଭର୍ସି ପାଇଁ ସେମାନେ କ୍ରପ୍ ରେସିଡ଼ିକୁ ଯଦି ମୁଁ କହିବି କେବଳ ୟୁଜ୍ କରିପାରିବେ, କାପାସିଟି ବିଲ୍ଡିଂ ଟ୍ରେନିଂ ଦିଆଯିବ ଏବଂ ଫର୍ମୁଲେସନ୍ ଅଫ୍ ଏ ଉପରେ। ଦେନ୍ NGT ନ୍ୟାସନାଲ୍ ଯେଉଁ ଗ୍ରୀନ୍ ଟ୍ରିବ୍ୟୁନାଲ୍ ଉପରେ ଦେଖ, ଇଏ ବି 2015 ବି କିଛି କିଛି ଏହା ରିଲେଟେଡ଼୍ ଡିରେକ୍ସନ୍ ଦେଇଛି, ଏତେ ଇମ୍ପୋର୍ଟାଣ୍ଟ ନାହିଁ କିନ୍ତୁ ଜାଣିଥାଉ। ଦେନ୍ ଯଦି ଦେଖିବା ହଁ, CAQM ଦେଟ୍ ଇଜ୍ ରହୁଛି କମିଶନ୍ ଅନ୍ ହେଉଛି ଏୟାର୍ କ୍ୱାଲିଟି ମ୍ୟାନେଜମେଣ୍ଟ ଇନ୍ NCR ଆଣ୍ଡ ଆଡ୍ଜଏନିଂ ଏରିଆ ଗୁଡ଼ାରେ, ତ ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ଆସିଯିବ। ତ ଏଇଠି ହେଉଛି ଇନ୍ସିଟୁ ହେଉଛି ଗୋଟେ କ୍ରପ୍ ରେସିଡ଼ିଉ ମ୍ୟାନେଜମେଣ୍ଟ ଅଛି ଦେଖ, ଗୋଟେ ଏକ୍ସିଟୁ ମାନେ ମ୍ୟାନେଜମେଣ୍ଟ ହେଉଛି, ବାୟୋମାସ୍ ଯେଉଁ ପ୍ରୋଜେକ୍ଟ ଏଇଗୁଡ଼ାରେ ବି ତୁମର ଇଏ ହେଇଥିବ। ଓକେ, ଆଉ ଚ୍ୟାଲେଞ୍ଜେସ୍ କ'ଣ କ'ଣ ରହୁଛି, ତ ଡେଫିନେଟଲି ଚ୍ୟାଲେଞ୍ଜେସ୍ ଯଦି ଆମେ ଦେଖିବା କ'ଣ କ'ଣ ଯେଉଁ ମାନେ ଆମେ ଯେଉଁ ଉଚ୍ଛେଦ କରିବା ପାଇଁ ଯେଉଁ ଷ୍ଟବୁଲ୍ ବର୍ଣ୍ଣିଂକୁ, ତ ଆମର ପାଖରେ ଚ୍ୟାଲେଞ୍ଜେସ୍ କ'ଣ କ'ଣ ରହୁଛି, ଦେଟ୍ ଇଜ୍ ହେଉଛି ଓଭରକମିଂ ହେଉଛି ଡିପ୍ଲି ରୁଟେଡ଼୍ ଟ୍ରାଡ଼ିସନାଲ୍ ବିଲିଭ୍। ଓକେ, ଯେଉଁଗୁଡ଼ାକି ସେମାନେ ଯେଉଁଗୁଡ଼ାକ ଆମେ ହେଉଛି ରିଗାର୍ଡିଂ ଷ୍ଟବୁଲ୍ ବର୍ଣ୍ଣିଂ ଇଜ୍ ଡିଫିକଲ୍ଟ, ସେମାନେ ମାନି ମାନି ଆସିଛନ୍ତି ଜିନିଷ, ଟ୍ରାଡ଼ିସନାଲ୍ ପ୍ରାକ୍ଟିସ୍ ଯେହେତୁ କହିଲି ଲଙ୍ଗ୍ ଟର୍ମ ସେମାନେ ଜିନିଷଟା କହି କରିକି ଆସୁଛନ୍ତି, ତ ଇଏ ବି ଗୋଟେ ଚ୍ୟାଲେଞ୍ଜେସ୍ ଆମ ପାଇଁ ରହୁଛି ପ୍ରୋସେସନ୍ କରିବା, କିମ୍ବା ତାଙ୍କର ଗୋଟେ ମାଇଣ୍ଡକୁ ଗୋଟେ କ'ଣ ମାଇଣ୍ଡସେଟ୍କୁ ଗୋଟେ ଚେଞ୍ଜ କରିବା, ତ ଦେଟି ଯାଉଛି ପ୍ରୋସେସନ୍ ହିସାବରେ ତୁମେ ସେ ଜିନିଷଟା ଧ୍ୟାନ ଦେବା ଦରକାର। ଦେନ୍ ଯଦି ଦେଖିବ ଇନ୍ ସମ୍ କେସେସ୍ ଫାର୍ମର୍ସ ମେ ନଟ୍ ଫୁଲି ଅଣ୍ଡରଷ୍ଟାଣ୍ଡ ଏନ୍ଭାରମେଣ୍ଟାଲ୍ ଅର୍ ହେଲ୍ଥ କନ୍ସିକ୍ୱେନ୍ସ। ଓକେ, କ'ଣ କ'ଣ ରହୁଛି ଯେ ଷ୍ଟବୁଲ୍ ଗୁଡ଼ାକୁ ବନ୍ଦ କରୁଛନ୍ତି, ତା ମାନେ ସେଠି ହେଉଛି ତାଙ୍କର ଯେ ହେଲ୍ଥ ମାନେ ପ୍ରଭାବ କ'ଣ, ସ୍ୱାସ୍ଥ୍ୟ ପ୍ରତି ଯେ ପ୍ରଭାବ ପଡ଼ିବ, କିମ୍ବା ଏଇସବୁ ଜିନିଷ ଗୁଡ଼ା ସେମାନେ ପ୍ରପର୍ଲି ଗୋଟେ ଫୁଲି ଭାବରେ ଏୱାରନେସ୍ ତାଙ୍କ ପାଖରେ ନାହିଁ, ଆଉ ସେ ଜିନିଷ ଗୁଡ଼ା ଦେଖେଇବା ବି ଦରକାର। ଓକେ, ତ ଫାର୍ମାର ଗୋଟେ ସେ ତ ଜାଣିନି ସେ ବିଷୟରେ, ଠିକ୍ ନା ନାହିଁ, ତ ସେ ଜିନିଷ ପ୍ରତି ଏୱାର ସେତେ ମାତ୍ରାରେ ଯଦି ନ ହେବ ଏ ଜିନିଷ ଦେଖେଇବ। ଦେନ୍ ଲେକ୍ ଅଫ୍ ହେଉଛି ଭାଇବୁଲ୍, ଯେଉଁ ମୁଁ ଯଦି କହିବି ଏନ୍ଭାରମେଣ୍ଟ ଇକୋନୋମିକ୍ ଅଲ୍ଟରନେଟିଭ୍ ଟୁ ଷ୍ଟବୁଲ୍ ମର୍ଣ୍ଣିଂ, ତ ଇଏ ଚ୍ୟାଲେଞ୍ଜେସ୍ ସବୁ ରହୁଛି ତୁମେ ପଢ଼ିପାରିବ, କି ତା'ପରେ ୱେ ଫର୍ୱାର୍ଡ଼ରେ ବି ସେଇସବୁ କିଛି କିଛି ଜିନିଷ ଦିଆଯାଇଛି। ଓକେ, ତ
आई थिंक ये क्लियर रहा देन हमें नेक्स्ट टॉपिक उपरको जावा आज जदि भिड कमी लगुच्छे कमेंट सेक्शन जन पार आ जदि भी भिड भल लगी था निज सा सहित सेयार करके ओके एंड चैनल को जो प्रथम थर पर भिजिट करता डेफिनेटली सब्सक्राइब करने भूलने ओके तो थैंक्स फॉर वाचिंग।